ମା ଏଇଟା ନେଲେ ଗୋଟେ ରେସିପି ବନେଇଦେଲେ କୁନ୍ଦୁରିରେ। ଚାଲ, ରୋଷେଇ ଘରକୁ ଚାଲ, କରିଦେଉଛି, ଚାଲ ନୂଆ ରେସିପି। ସାଙ୍ଗମାନେ, ଆଜି ଚାଲନ୍ତୁ କୁନ୍ଦୁରି ବଡ଼ା ପ୍ରସ୍ତୁତ କରିବା। ସାଙ୍ଗମାନେ, ଆଳୁ, କୁନ୍ଦୁରି, ପିଆଜ ଛୋଟ ଛୋଟ କରି କାଟି ନେବେ। ପାଖରେ ଚୁନା ଓ ବେସନ ଆଣିକି ରଖିବେ। ଗୋଟିଏ ପାତ୍ରକୁ କୁନ୍ଦୁରି, ଆଳୁ, ପିଆଜ ତାକୁ ଢାଳିବେ। ଢାଳି ସାରିଲା ପରେ ସେଠି ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଥିରେ ଗୋଟା ଜିରା ପକେଇବା। ନେଇଥିବା ଚୁନା, ବେସନ ସେଇ ପାତ୍ରରେ ପକାଇ ଗୋଳାଇ ଦେବା। ଗୋଳାଇ ସାରି 10 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ ଅନ୍ କରି କରେଇ ବସାଇ ତେଲ ପକେଇବା। ତେଲ ଗରମ ହେଲା ପରେ ବଡ଼ା ସେପ୍ ଦେଇ ପତଳା ପତଳା କରି ପକେଇବା। ସାଙ୍ଗମାନେ, ଯେତେ ପତଳା କରିକି ପକେଇବେ, ସେତେ କୁଡ଼ୁ କୁଡ଼ୁ କରି ଲାଗିବ, ଟେଷ୍ଟି ଲାଗିବ। ଦେଖନ୍ତୁ, ବଡ଼ା ପକେଇ ସାରିଲେଣି। କିଛି ପାଇଁ ସମୟ ପାଇଁ ଢାଙ୍କିଦେବା। ପୁଣି କାଢ଼ିକି ଦେଖିବା। ଏପଟେ ସେପଟ ସେପଟ ନଉଟେଇ ଦେବା। ଏପଟେ ଦେଖ, ନାଲି ନାଲି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ପୁଣି ଆଉ ଥରେ ଢାଙ୍କିଦେବା। ପୁଣି କାଢ଼ିକି ଦେଖିବା। ଆମର ବଡ଼ା ପ୍ରସ୍ତୁତ ହୋଇଗଲା। ପ୍ଲେଟ୍କୁ କାଢ଼ିଦେବା। ବଡ଼ା ରେସିପି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି। ଏନେ ଗୋଟେ ନେଇକି ଖା, କେମିତି ହେଇଛି। ବଢ଼ିଆ ହେଇଛି, ଟେଷ୍ଟି। ଟେଷ୍ଟି ହେଇଛି। ବଢ଼ିଆ ହେଇଛି ନା? ଆପଣ ବି ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।